ଏ କାହାଣୀଟି ଗୋଟେ କାଉର। କାଶୀପୁର ଜଙ୍ଗଲରେ କାଳୁ ନାମରେ ଗୋଟେ କାଉ ରହୁଥିଲା। ସିଏ ଥିଲା ବହୁତ ଚୋର। ସମସ୍ତଙ୍କ ଘରୁ ଚୋରି କରିବା ତାର ନିତିଦିନିଆ କାମ। ଦିନେ କାଉ ପୋଖରୀକୁ ମାଛ ଖାଇବାକୁ ଯାଏ। ଆରେ ଏ ସାନୁ ତ ପୁରା ଜଗିକି ରହିଛି, ମୁଁ କେମିତି ମାଛ ଖାଇବି? ଏହାପରେ କାଳୁ ମନେ ମନେ କିଛି ଭାବିଲା ଆଉ ସାନୁ ପାଖକୁ ଯାଇ କହିବାକୁ ଲାଗେ। ଆରେ ସାନୁ, ମାଛ ଚାଷ କେମିତି ଚାଲିଛି? କ'ଣ କହିବି କାଳୁ, ତୁ ତ ଦେଖୁଛୁ ଋଣ ନେଇ ମାଛ ଚାଷ କରିଛି, ଆଉ ଏଇଥିରେ ଆମ ପରିବାର ଚଳୁଛି। ଆରେ ଋଣ ନେଇକି ଚାଷ କରିଛ ଯେ, ଯଦି ଲସ୍ ହେଇଯାଏ ତାହେଲେ କ'ଣ କରିବ? କ'ଣ ଆଉ କରିବି, ଆମେ ସବୁ ଉପାସରେ ରହିବୁ ଆଉ। ଆଉ ତା ଛଡ଼ା ମୁଁ ତ ଜଗିକି ରହିଛି, ଲସ୍ କେମିତି ହବ? ହଉ ଠିକ୍ ଅଛି, ମୁଁ ତାହେଲେ ଏବେ ଯାଉଛି। ଏହା କହି କାଳୁ ସେଠାରୁ ଚାଲିଯାଏ, ଆଉ ଗୋଟେ ଗଛରେ ଲୁଚିକି ଦେଖୁଥାଏ। ଏମିତି କିଛି ସମୟ ବିତିଯାଏ। ଆରେ ଏତେ ସମୟ ହେଲାଣି, ଯାଉଛି, ମୁଁ ଯାଇ ଖାଇବାଟା ଆଣିଛି ତାକୁ ଖାଇଦିଏ, ଭୋକରେ ମୋ ପେଟ ପୋଡ଼ିଲାଣି। ଏହା କହି ସାନୁ ଖାଇବା ଖାଇବାକୁ ଲାଗେ। ହେଲେ ସେ ଖାଇବାରେ କାଳୁ ନିଦ ଔଷଧ ମିଶାଇଥିଲା। ଏହି କଥା ସାନୁ ଜାଣିନଥିଲା। ସବୁ ଖାଇବା ପରେ ସାନୁ ନିଦରେ ଶୋଇପଡ଼େ। ଏହା ଦେଖି କାଳୁ ବହୁତ ଖୁସି ହେଇଯାଏ। ଆରେ ମେଡ଼ିସିନଟା ଠିକ୍ କାମ ଦେଇଛି, ଆଉ ଏବେ ତ ସାନୁକୁ ବାଡ଼େଇଲେ ବି ସିଏ ଉଠିବନି। ଯାଉଛି, ଚିଲ ସାଙ୍ଗମାନଙ୍କୁ ବି ଡାକିକି ଆଣେ। ଏହା କହି କାଳୁ ଚିଲମାନଙ୍କ ପାଖକୁ ଯାଏ ଆଉ ସମସ୍ତଙ୍କୁ ଡାକିକି ଆଣେ। କାଳୁ ଆଉ ଚିଲମାନେ ମିଶି ସାନୁର ସବୁ ମାଛ ଖାଇଦିଅନ୍ତି। କିଛି ସମୟ ପରେ ସାନୁର ନିଦ ଭାଙ୍ଗେ ଆଉ ସାନୁ ପୋଖରୀରେ ମାଛ ନଥିବାର ଦେଖି ସାନୁ କାନ୍ଦିବାକୁ ଲାଗେ। ଆରେ କ'ଣ, ମୋ ମାଛ ସବୁ କିଏ ନେଇଗଲା? ଏଠି କ'ଣ ସବୁ ମାଛ କଣ୍ଟା ପଡ଼ିଛି? ତା ମାନେ କିଏ ମୋର ସବୁ ମାଛ ଖାଇଦେଇଛି? ମୁଁ ଏବେ କ'ଣ କରିବି? ଏହାପରେ ସାନୁ ଘରକୁ ଯାଏ, ନିଜ ସ୍ତ୍ରୀକୁ ସବୁ କଥା କୁହେ। ଦୁଇଜଣ ବହୁତ ଦୁଃଖୀ ହେଇଯାଆନ୍ତି। ଏମିତି କିଛି ଦିନ ବିତିଯାଏ। ଆରେ ମୁଁ ତ ବୁଢ଼ା ହେଇଗଲିଣି, ଆଉ ଶିକାର କରିପାରୁନି, ମୋତେ ଲାଗୁଛି ମୁଁ ମରିଯିବି। ଏହା କହି ଚିଲ ଘରେ ବସି ରହିଥାଏ। ଏହି ସମୟରେ ଦୁଷ୍ଟ କାଳୁ ସେ ବାଟ ଦେଇ ଯାଉଥାଏ। କାଳୁକୁ ଦେଖି ଚିଲ କହିଲା, ଆରେ କାଳୁ ସାଙ୍ଗ, ତୁ କୁଆଡ଼େ ଯାଉଛୁ? ମୋ କଥା ଟିକେ ଶୁଣୁ। କ'ଣ ହେଇଛି ଚିଲ ମଉସା, ମୋତେ କାହିଁକି ଡାକିଲ? ମୁଁ ଶିକାରକୁ ଯାଉଛି। ତୋର ସିନା ବଳ ବୟସ ଅଛି ବୋଲି ତୁ ଶିକାରକୁ ଯାଉଛୁ, ହେଲେ ମୁଁ ତ କୁଆଡ଼େ ଯାଇପାରୁନି, ମୁଁ ତୋତେ ହିଁ ମୋ ଶିକାର କରିଦେଉଛି। ଏହା କହିଚିଲ କାଳୁକୁ ମାରି ଖାଇଦିଏ। ଯିଏ ଯାହା ସହିତ ଯେମିତି କରିଥାଏ ତା ସହିତ ମଧ୍ୟ ସେମିତି ହେଇଥାଏ।